ଶ୍ରୀ ଅରବିନ୍ଦ ଷ୍ଟଡି ସର୍କଲ୍ କମିଟି ତରଫରୁ ପ୍ରତ୍ୟେକ ବର୍ଷ ଶ୍ରୀ ଅରବିନ୍ଦ ମେଡ଼ିକାଲ ଏସୋସିଏସନ୍ର ଗୋଟିଏ ଅଧିବେଶନ ହୋଇଥାଏ। ମା ଶ୍ରୀ ଅରବିନ୍ଦଙ୍କ ଆଦର୍ଶ ପ୍ରତି ଉନ୍ମୁକ୍ତ ଥିବା ଡାକ୍ତର ଆଉ ଯେଉଁମାନେ ଅନୁସନ୍ଧାନୀ ବୈଜ୍ଞାନିକ ସେମାନଙ୍କର ଗୋଟିଏ ସମ୍ମିଳନୀ ବିଭିନ୍ନ ଥିମ୍ରେ ବା ବିଭିନ୍ନ ବିଷୟରେ ଗତ 34 ବର୍ଷ ହେଲାଣି ଆରେଞ୍ଜ କରାଯାଉଛି, ଯାହାକି ଆମର ମାତୃଭବନରେ, ଏସ୍ସିବି ମେଡ଼ିକାଲ କଲେଜରେ, କାଳିଯୋଡ଼ାରେ ଆଉ ବିଭିନ୍ନ ସ୍ଥାନରେ ବିଭିନ୍ନ ଥିମ୍ ନେଇ ହୋଇଥାଏ। ଏହି 34ତମ ଶ୍ରୀ ଅରବିନ୍ଦ ମେଡ଼ିକାଲ ଏସୋସିଏସନ୍ କନଫରେନ୍ସ ଦି ନ୍ୟୁ ଚାଇଲ୍ଡହୁଡ଼ ଥିମ୍ରେ ଏହି ବର୍ଷ ରଖାଯାଇଛି, ଯାହାକି ଶୈଳଭବନରେ ସେପ୍ଟେମ୍ବର 9 ଓ 10 ସେକେଣ୍ଡ ସଟର୍ଡେ ଓ ସଣ୍ଡେରେ ଅନୁଷ୍ଠିତ ହେବ। ଏଠି ଚାଇଲ୍ଡହୁଡ଼ର ଆରମ୍ଭରୁ ମା ପେଟରୁ ଆରମ୍ଭ କରି ଛୋଟ ଶିଶୁଟିର ବଢ଼ିବା ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ସବୁ ବିଷୟ ଆଦର୍ଶଗତ ଅଛି, ଆମେ ଗୋଟେ ଜୀବନକୁ ପୃଥିବୀକୁ ଆଣୁଛେ, ସେଠି ଆମର ପ୍ରସ୍ତୁତି ଆଉ ଛୋଟ ଶିଶୁଟିକୁ ବଢ଼ିବାର ଯେଉଁ ଚ୍ୟାଲେଞ୍ଜ, ସେଇ ବିଷୟରେ ବିଜ୍ଞାନ ଓ ଡିଭାଇନ୍ ମେସେଜ୍ ତା'ର ଇଣ୍ଟିଗ୍ରେସନ୍ରେ ଯେଉଁ ଜିନିଷ ପ୍ରତ୍ୟେକ ବୈଜ୍ଞାନିକ ଜାଣିବା କଥା, ପ୍ରତ୍ୟେକ ଡାକ୍ତର ଜାଣିବା କଥା, ପ୍ରତ୍ୟେକ ମା ବାପା ଜାଣିବା କଥା, ତାକୁ ନେଇ ଏହି ବୈଜ୍ଞାନିକ ଯୋଜନା ହୋଇଛି ବା ସାଇଣ୍ଟିଫିକ୍ ପ୍ରୋଗ୍ରାମ୍ କରାଯାଇଛି, ଯେଉଁଠିକି ଗାଇନୋକୋଲୋଜି, ଅବଷ୍ଟେଟିକ୍ସ, ପେଡ଼ିଆଟ୍ରିକ୍ସର ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଡାକ୍ତର ଯୋଗଦାନ ଦେଉଛନ୍ତି, ଦେଶର ବିଭିନ୍ନ ପ୍ରାନ୍ତରୁ ଡାକ୍ତର ଯୋଗଦାନ ଦେଉଛନ୍ତି ଆଉ ରାଜ୍ୟର ବିଭିନ୍ନ ମେଡ଼ିକାଲ କଲେଜଠୁ ଆରମ୍ଭ କରି ଆମର ୟୁଡେଟ୍ ଅବଷ୍ଟେଟିସିଆନ୍, ପେଡ଼ିଆଟ୍ରିସିଆନ୍ ଯେଉଁମାନେ ଏହି ବିଷୟରେ କିଛି ଦଶନ୍ଧି ହେଲା କାମ କରୁଛନ୍ତି ସେମାନେ ମଧ୍ୟ ଯୋଗଦାନ ଦେଉଛନ୍ତି। ଏଠି ଆମେ 1000ରୁ ଉର୍ଦ୍ଧ ଲୋକ ଆଶା କରୁଛୁ। ଆମ ରେଜିଷ୍ଟ୍ରେସନ୍ ଏବେ ଅନ୍ ଅଛି ଆଉ ଏଇ ଯେଉଁ ଡାକ୍ତରମାନେ ଆଉ ଭକ୍ତମାନେ ଯୋଗଦାନ ଦେବେ ତାଙ୍କର କର୍ମଶାଳା ହେବ, ସେମାନେ ନିଜେ ଆଲୋଚନା କରିବେ, ଏହିସବୁ ବିଷୟରେ ବିଭିନ୍ନ ବକ୍ତା ତାଙ୍କ ବକ୍ତବ୍ୟ ରଖିବେ ଆଉ ଗୋଟେ ଏଇ ଏଇ ଯେଉଁ ବିଷୟରେ ଆମର ବୈଜ୍ଞାନିକ ଆଲୋଚନା ପାଇଁ ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରିସର୍ଚ୍ଚ ଯେଉଁଟାକି ଆମର NMC ର ଗୋଟେ ଅଂଶ, ସେ 6 କ୍ରେଡ଼ିଟ୍ ଆୱାର୍ସ ଆମକୁ ଦେଇଛି ଆଉ ଯେଉଁମାନେ ଏଥିରେ ଯୋଗଦାନ ଦେବେ ସେମାନେ ଏଇ କ୍ରେଡ଼ିଟ୍ ଆୱାର୍ସ ପାଇବେ ଆଉ ସାର୍ଟିଫିକେଟ୍ସ ପାଇବେ, ପ୍ଲସ୍ ଏଇ ଯେଉଁ ଜ୍ଞାନର ବିଷୟ, ଏଇ ଯେଉଁ ଶିଶୁ ନ୍ୟୁ ଚାଇଲ୍ଡହୁଡ଼ ବା ଶୈଶବର ଯେଉଁ ଜ୍ଞାନ ସେମାନେ ନେବେ ତାହା ତାଙ୍କୁ ବୈଜ୍ଞାନିକ ଜ୍ଞାନ ସହ ଗୋଟେ ଶିଶୁକୁ ଗଢ଼ିବାର ଆଧ୍ୟାତ୍ମିକ ଏପ୍ରୋଚ୍ ଦେବ, ଯାହାକି ସମାଜକୁ ଭିନ୍ନ ଭାବରେ ଗଢ଼ି ତୋଳିବ। ଆପଣ ଜାଣନ୍ତି ବର୍ତ୍ତମାନ ସମାଜରେ ବସ୍ତୁବାଦୀ ଚିନ୍ତାଧାରା ଆମ ଯୁବପିଢ଼ିକୁ ନଷ୍ଟ କରିବାକୁ ବସିଲାଣି, ତା'ର ସମାଧାନ ପାଇଁ ଯଦି ଆମେ ସଠିକ୍ ଜିନିଷ ମା ବାପାଙ୍କ ଆଗରେ ରଖିବା, ଛୋଟ ଶିଶୁକୁ ଗଢ଼ିବାର ନିଶ୍ଚିତ ଭାବରେ ସେମାନେ ତାଙ୍କ ଭବିଷ୍ୟତ ଜୀବନରେ ସେ ଆଦର୍ଶକୁ ନେଇ ବଢ଼ିପାରିବେ। ବହୁତ ମେଡ଼ିକାଲ ଆସୋସିଏସନ୍ ଅଛି, ଆମେ ସମସ୍ତେ ସଂଶ୍ଲିଷ୍ଟ ବିଭିନ୍ନ ପ୍ରକାରର ମେଡ଼ିକାଲ ଆସୋସିଏସନ୍। ଏଇଟା ଶ୍ରୀ ଅରବିନ୍ଦ ମେଡ଼ିକାଲ ଆସୋସିଏସନ୍ କାହିଁକି ଆମେ ନାଁ, କାରଣ ଶ୍ରୀ ଅରବିନ୍ଦ ଜଣେ ବିପ୍ଳବୀ ଏବଂ ସେ ସବୁବେଳେ ପ୍ରତ୍ୟେକ ଦିଗକୁ ବହୁତ ପୂର୍ଣ୍ଣାଙ୍ଗ ଭାବରେ ଦେଖନ୍ତି, ସେମିତି ସ୍ୱାସ୍ଥ୍ୟକୁ ବର୍ତ୍ତମାନ ପୂର୍ଣ୍ଣାଙ୍ଗ ଭାବରେ ଦେଖିବା ପାଇଁ ଆମର ଏଇ ଫୋରମ୍ଟା ଆମେ ସୃଷ୍ଟି କରୁ। ଆମର ପ୍ରତି ବର୍ଷ ଗୋଟେ ଗୋଟେ ଥିମ୍ ରଖା ହୋଇଥାଏ, ଏଇଥରକ ଯେଉଁ ଥିମ୍ ରହିଛି ସେଇଟା ହେଉଛି ଦ ନ୍ୟୁ ଚାଇଲ୍ଡହୁଡ଼ ଆଉ ନବଜାତ ଶିଶୁ, ତାପରେ ପ୍ରଥମ ବର୍ଷ ଭିତରେ ଶିଶୁର ଯେଉଁ ଚ୍ୟାଲେଞ୍ଜେସ୍ ଥାଏ ଏଇଟା ଭଲନେରେବଲ୍ ଏଜ୍, ତାପରେ under 5 5 ବର୍ଷ ପର୍ଯ୍ୟନ୍ତ ଏଇ ନବଜାତ ଶିଶୁ ଆମର ଆରମ୍ଭ କରୁଛୁ। ଯେତେବେଳେ ପିଲାଟା ଜନ୍ମ ହେବ ସେ ଜନ୍ମ କେମିତି ଅବଷ୍ଟେଟିସିଆନ୍ସ ମାନେ କିଭଳି ଭାବରେ ଯତ୍ନ ନେବେ, ପିଡ଼ିଆଟ୍ରିସିଆନ୍ସ ମାନଙ୍କ ସାଙ୍ଗରେ, ଫିଟାଲ ମେଡ଼ିସିନ୍ ଡକ୍ଟର୍ସ ମାନଙ୍କ ସାଙ୍ଗରେ, ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ କ'ଣ ଇନପୁଟ୍ସ ଦିଆଯିବ ଗୋଟେ ଗର୍ଭବତୀ ମା ପାଇଁ, ଯାହାଫଳରେ ଗୋଟେ ପୂର୍ଣ୍ଣାଙ୍ଗ ଭାବରେ ବିକଶିତ ନବଜାତ ଶିଶୁ ଜନ୍ମ।
ସୁସ୍ଥ ବି ରହିବ, କୌଣସି ପ୍ରକାର ଚ୍ୟାଲେଞ୍ଜେସ୍ ବି ରହିବନି। ଏବଂ ସେ ବହୁତ ଆସୋସିଏସନ୍ ଥ୍ରୁ ଅଫ୍ ଦି ୱାର୍ଲଡ ଅଛି, ଯେଉଁମାନେ କି ଆଧ୍ୟାତ୍ମିକ ଦିଗଟାକୁ ବି ଦେଖୁଛନ୍ତି। ଯେତେବେଳେ ପିଲା ଜନ୍ମ ହେବ, ଆମ ଅଭିମନ୍ୟୁଙ୍କ ଷ୍ଟୋରି ଏବଂ ପ୍ରହ୍ଲାଦଙ୍କ ଷ୍ଟୋରି ଏବାରେ ନିରାଟ ସତ୍ୟ। ଏବଂ ଆଜି ଆଜି ବି ପୃଥିବୀ ସାରା ରିସର୍ଚ୍ଚ ଚାଲିଛି, ଆପା ଅର୍ଗାନାଇଜେସନ୍ ଗୋଟେ ଅଛି, ଯେଉଁମାନେ କି ଦେଖୁଛନ୍ତି କେମିତି ଏଭଳିଆ ଇନପୁଟ୍ ଦେଲେ। ମନଶକ୍ତି ଲୋନାବାଲା ବି ଅଛି, ତାଙ୍କୁ ତାଙ୍କଠୁ ବି ଆମେ ପ୍ରେରଣା ନେଇଛୁ। ଏବଂ କିଭଳି ଭାବରେ ମା ଶ୍ରୀରବିନ୍ଦ ମଧ୍ୟ କହିଛନ୍ତି, ଆମେ ଶିଶୁକୁ ବହୁତ ଭାବରେ ଜନ୍ମ ହେବା ପୂର୍ବରୁ ସ୍ୱାସ୍ଥ୍ୟ ଦିଗରୁ ହେଉ, ମାଆର ସ୍ୱାସ୍ଥ୍ୟ ଦିଗରୁ ଏବଂ ତା'ର ସଚେତନତା ଦିଗରୁ ହେଉ ମଧ୍ୟ ଯତ୍ନ ନେବା ଦରକାର, ଯାହାଫଳରେ ସୁନ୍ଦର ଭାବରେ ବିକଶିତ ନବଜାତ ଶିଶୁ ହେବ। ଏବଂ ସେ ଭବିଷ୍ୟତର ତାର ସବୁଯାକ ଚ୍ୟାଲେଞ୍ଜେସ୍ ଗୁଡ଼ା ବି ବହୁତ ଥାଏ, ଯେଉଁଟାକି ସେଫ୍ଟି ହୋଇଯିବ ଏବଂ ଭବିଷ୍ୟତରେ ସେ ସୁସ୍ଥ ଏବଂ ସଚେତନ ଗୋଟେ ନାଗରିକ ହେବ। ଏବଂ ନ୍ୟୁ ବର୍ଣ୍ଣ ଅଣ୍ଡର